ମାତ୍ର ଦିନ କେଇଟାର ଅପେକ୍ଷା। ରତ୍ନବେଦୀ ଛାଡ଼ି ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂରତି। ଜନସମୁଦ୍ର ପାଲଟିବ ବଡ଼ଦାଣ୍ଡ। ରଥରେ ବସି ମାଉସୀ ମାଙ୍କ ଘରକୁ ବୁଲିଯିବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଲାଣି ଶ୍ରୀକ୍ଷେତ୍ର। ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଉ ଏହାରି ଭିତରେ ଶ୍ରୀକ୍ଷେତ୍ରକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ମଦ ଓ ଆମିଷ ମୁକ୍ତ ହେବ ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଥିବା କୌଣସି ବି ଦୋକାନ କିମ୍ବା ହୋଟେଲରେ ଆମିଷ ଖାଦ୍ୟ ପ୍ରସ୍ତୁତିରେ ଲାଗିବ ରୋକ। ସବୁଦିନ ପାଇଁ ବଡ଼ଦାଣ୍ଡରୁ ଆମିଷ ଏବଂ ମଦ ଦୋକାନକୁ ହଟାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୁରୀକୁ ଏକ ତୀର୍ଥ ସହର ହିସାବରେ ସରକାର ଦେଖୁଛନ୍ତି। ତେଣୁ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପୁରା ବଡ଼ଦାଣ୍ଡକୁ ଏକ ନୂଆ ରୂପ ଦେବାକୁ ଯୋଜନା କରୁଛନ୍ତି ସରକାର। ବଡ଼ଦାଣ୍ଡରେ ଥିବା ଘରଗୁଡ଼ିକ ମଧ୍ୟ ତୀର୍ଥ ସ୍ଥାନ ଭଳି ଦେଖାଯିବା ଦରକାର। ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ସମସ୍ତ ଘରକୁ ଏକ ସାଧାରଣ ଭିତ୍ତିଭୂମି ଢାଞ୍ଚା କରାଯିବାକୁ ଯୋଜନା ହେଉଛି। ସମସ୍ତ ଘରର ଉଚ୍ଚତା ଏବଂ ରଙ୍ଗ ପାଖାପାଖି ସମାନ ରହିବ। ସେହିପରି ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ କିମ୍ବା ବାର୍। ଏହା ତୀର୍ଥସ୍ଥଳୀର ପରିବେଶକୁ ଗୌଣ କରିଥିବାରୁ ବଡ଼ଦାଣ୍ଡରେ ମଧ୍ୟ ମଦ ଦୋକାନ ଏବଂ ଆମିଷ ବିକ୍ରିକୁ ସବୁଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ନୂଆ ଅବକାରୀ ନୀତିରେ ଏନେଇ ପ୍ରାବଧାନ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏଥିପାଇଁ ପୁରୀରେ ମୁତୟନ ହେବେ 70 ପ୍ଲାଟୁନ ପୋଲିସ ଫୋର୍ସ। ତେବେ ଭକ୍ତଙ୍କ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।